ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଓ ସହଜ ଭାଷଣଟିଏ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ଆଦରର ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଶ୍ରୋତମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଅଛୁ, ଏହା ଆପଣମାନେ ଅଳ୍ପ ବହୁତ ନିହାତି ଜାଣିଥିବେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଗୁରୁ, ଗୁର ଅର୍ଥ ଅନ୍ଧାର ଏବଂ ରୁ, ରୁର ଅର୍ଥ ଦୂରାଇବା। ଅର୍ଥାତ୍ ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ପାଖରୁ ଦିପଦ ଶୁଣିବା ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ତେବେ ପ୍ରଶ୍ନ ଉଠେ ଯେ ଏହି ଗୁରୁ ଦିବସ କେବେଠାରୁ ପାଳନ କରାଯାଏ? ପ୍ରକୃତରେ ଗୁରୁ ଦିବସ ହେଉଛି ଭାରତର ମହାନ ଦାର୍ଶନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣଙ୍କ ଜନ୍ମତିଥି। 1962 ମସିହା ଠାରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ରାଧାକ୍ରିଷ୍ଣ ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। ତାଙ୍କ ଜନ୍ମ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡୁର ଏକ ଛୋଟ ଗାଁ ଥିରୁତାନିରେ ହୋଇଥିଲା। ତାଙ୍କ ବାପା ବୀରସ୍ୱାମୀ ଜାତିରେ ବ୍ରାହ୍ମଣ ଥିବାରୁ ପୂଜା, କର୍ମକର୍ମାଣୀ ଆଦି କରି ଜୀବିକା ଅର୍ଜନ କରୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ବହୁତ କଷ୍ଟରେ ରାଧାକ୍ରିଷ୍ଣ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ରାଧାକ୍ରିଷ୍ଣ ଥିଲେ ଲାଜକୁଳ, ନମ୍ର, ସୁଧାର ସ୍ୱଭାବର। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କୁ ସାଙ୍ଗସାଥୀ, ଶିକ୍ଷକ, ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବିଏ ପରୀକ୍ଷାରେ ରାଧାକ୍ରିଷ୍ଣ ବିଶ୍ୱବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ପାଣ୍ଡିତ୍ୟ ଥିଲା। ପିଲାଦିନରୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଲେ। ଏଥିପାଇଁ ଦୃଢ଼ ମନୋବଳ ଆଉ କଠୋର ସାଧନା ଦରକାର। ତାପରେ ରାଧାକ୍ରିଷ୍ଣଙ୍କ ମାଡ୍ରାସର ପ୍ରେସିଡେନ୍ସି କଲେଜର ଅଧ୍ୟାପକ ହେଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ସେ ଥିଲେ ଜଣେ ସଦ୍‌ଗୁରୁ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ଥିଲେ ରାଧାକ୍ରିଷ୍ଣ। ରାଧାକ୍ରିଷ୍ଣ ଦେଖିଲେ ଯେ ଭାରତର ଶିକ୍ଷକ ସମାଜ ବଡ଼ ଦଳିତ ଓ ଅବହେଳିତ ହେଉଛନ୍ତି। ଭାରତର ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ। ଶିକ୍ଷକ ଶ୍ରେଣୀଙ୍କ ପ୍ରତି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହି ଦିନଠାରୁ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ଜଣେ ଛାତ୍ର ଜୀବନରେ ଗୁରୁର ଅବଦାନକୁ କେବେହେଲେ ଅଣଦେଖା କରାଯାଇପାରିବ ନାହିଁ। ବାପା ମାଆଙ୍କ ପରେ ଆମ ସଫଳତାରେ ଯଦି କେହି ପ୍ରକୃତରେ ଖୁସି ହୋଇଥାନ୍ତି, ସେ ହେଉଛନ୍ତି ଆମର ଗୁରୁ। ପୁରାତନ କାଳରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଅଛି। ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଅରୁଣୀ, ଉପମନ୍ୟୁ ଓ କୈଶ୍ୟଙ୍କ ଭଳି ଶିଷ୍ୟମାନେ। ଗୁରୁ ରମାକାନ୍ତ ଆଚାର୍ଯ୍ୟଙ୍କ ପାଇଁ ସଚିନ ତେନ୍ଦୁଲକର ସୃଷ୍ଟି ହୋଇଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଗୁରୁଙ୍କ ବିନା ଆମ ଜୀବନ ଅନ୍ଧକାର। ଗୁରୁ ହିଁ ତାଙ୍କ ଶିକ୍ଷା ମାଧ୍ୟମରେ ଆମ ଜୀବନକୁ ଆଲୋକିତ କରିଥାନ୍ତି। ଆଜି ଏହି ପବିତ୍ର ଗୁରୁ ଦିବସରେ ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Happy Teachers Day। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।